ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ସନ୍ଧ୍ୟାବେଳେ କିଛି ସିଲେଇ କାମ ଥିଲା ତ ତାକୁ ସାରିଦେଲି। ସାରିଦେଲା ପରେ ଇଚ୍ଛା ହେଲା କାହିଁକି ମୋମୋ ଖାଇବା ପାଇଁ। ଘରେ ବନ୍ଧାକୋବି ଥିଲା ତାକୁ ଛୋଟ ଛୋଟ କରି ଗ୍ରାଇଣ୍ଡିଙ୍ଗ କରିଦେଲି। କରିଦେଲା ପରେ ତାପରେ ଏପଟେ ପିଆଜକୁ ଚୁନ ଚୁନ କରି ତାକୁ ମୁଁ କାଟିଦେଲି। କାଟିଦେଇ ଏପଟେ ଲଙ୍କା ଆଉ ରସୁଣ ଟିକେ ତାକୁ ଛେଚିକି ଗୋଟେ ମଇଦା ଦଳିକି ତାକୁ କିଛି ସମୟ ପାଇଁ ମୁଁ ଘୋଡେଇକି ରଖିଥିଲି। ରଖିଦେଲା ପରେ ଡୋଟା ମାନେ ଟିକେ ନରମ ହବ ସେଥିପାଇଁ। ତାପରେ ଏପଟେ ମୁଁ କଢେଇ ବସେଇ ମସଲାକୁ ଜାରିଦେଲି। ତା ସହିତ ଜାରି ଦେଲା ପରେ ଦେଖନ୍ତୁ ଭଲସେ ମସଲା ପୁରା ଭଲସେ ମାନେ ସିଝି ଯାଇଛି। ଦର ସିଝା କରିବେ ତାକୁ ପୁରା ସିଝେଇ ଦେବେନି। ପୁରା ସିଝେଇଲେ ଭଲ ଲାଗିବନି। ଗୋଟେ ଇଟିଲି ଛାଞ୍ଚ ନେଇ ଆସିଲି। ଇଟିଲି ଛାଞ୍ଚରେ ମୁଁ ତେଲ ଲଗେଇଦେଲି। କିଛି ପାଣି ଦେଇ ଗ୍ଲାସ ସାହାଯ୍ୟରେ ମୁଁ ମଇଦାକୁ ଗୋଲ ଗୋଲ କରି ମୋମୋର ଆକାର ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ସାଇଜ ହେଇଛି। ତାପରେ ସେଥିରେ ମସଲା ଦେଇକି ତାକୁ ମୋମୋ ତିଆରି ଦେଖନ୍ତୁ ମୋମୋ କେମିତି ମୁଁ ତିଆରି କରିଛି। ତାପରେ ମୋମୋ ହେଇଗଲା ବାସ୍।